हाय ସାଙ୍ଗମାନେ ଜୟ ଜଗନ୍ନାଥ। କିଛି ପଡ଼ିଲା କି ମନେ? ଫୁଲ ଚୋରି କରୁଥିଲେ ଆମେ ପିଲାଦିନେ। ଆଉ ସେ ବେଳ ଅଛି ନା ସମୟ, ସବୁ ଯେମିତି ହେଇଯାଇଛି ଥୟ। ଫୁଲ ତୋଳିକି ମୁଁ ମାଳ ଦିଟା କଲି, ବୁଦ୍ଧିବାମନଙ୍କୁ ସଜେଇ ଦେଲି। ହଳଦୀ ଚକଟି ପ୍ରତିମା କରି, କଳା ସିନ୍ଦୁର ଦେଲି ମୁଁ ଭରି। ନଡ଼ିଆ ସବୁକୁ ସଜାଡ଼ି ଦେଲି, ଦୁବ ଅରୁଆ ଚାଉଳକୁ ଥୋଇଲି। ଆଲୋ କୁଆଡ଼େ ଗଲଲୋ ସବୁ ସଖୀ? ଆଲୋ ବୁଦ୍ଧିବାମନ ଓଷା କରିବା ସେ ପରା ଖୋଲିଲେଣି ଆଖି। ବହି ପଢ଼ିକି ହୁଳହୁଳି ପକାଅ, ଝୁଣା ଧୂପ ଦେଇ ଫୁଲମାଳ ସଜାଅ। ଧୂପ ଦୀପ ଜାଳି ମାଆଙ୍କୁ ଡାକ, ସେ ପରା ବୁଝିବେ ଆମରି ଦୁଃଖ। ମା ମା ତୁମେ ହୁଅ ଆବିର୍ଭାବ, ପୁରାଣ କରଲୋ ସମସ୍ତଙ୍କର ଅଭାବ। ବହି ପଢ଼ା ସରିଲା ଏବେ ଭୋଗ ଲାଗି କରିବା, କଦଳୀ ସେଉକୁ କାଟି ଥୋଇବା। ଖଇ